ଏଇଠି ସବୁ ବାଇଗଣ ଚାଷ ହେଇଛି, ମାନେ ସବୁ ପ୍ରକାର ପରିବା ଏଇଠି ଚାଷ ହେଇଛି। ଏଇଟା ବାଇଗଣ ଚାଷ ହେଇଛି, ମାନେ ଏଇଟା ଟିକେ ଲେଟ୍ରେ ଲଗା ହେଇଥିଲା। କିଛି ସେପଟେ କିଛି ବହୁତ ସାରା ଗଛ ଅଛି, ଯିଏକି ଏବେ ବାଇଗଣ ବାହାରୁଛି, ବିକ୍ରି ହେଉଛି, ମାର୍କେଟକୁ ଯାଉଛି। ତ ଏଇଟା ଟିକେ ଲେଟ୍ରେ ଲଗା ହେଇଥିଲା। ସେଇଟା ସରିବା ଟାଇମ୍ ପୁରା ହେଲେ ତ ଏଇଥିରେ ବାହାରିବ। ଏଠି ଶାଗ, ଯେଉଁ ଖୁସୁଳା ଶାଗ ମାନେ ଉପାଡ଼ୁଛନ୍ତି। ଆମେ ଯାଇଥିଲୁ ସେ ପାଳକୁ ବୁଲିବା ପାଇଁ, ଯେଉଁ ପରିବା ଚାଷ ହୁଏ ନଈ ପାଖରେ। ଆମ ସେ ଯେଉଁ ମଉସା, ମାନେ ଯାହା ଘରେ ଭଡ଼ା ଅଛ, ତାଙ୍କ ସହିତ ଯାଇଥିଲି। ତ ସିଏ ସେଇଠି ତାଙ୍କର ଚିହ୍ନା ପରିଚୟ ଅଛନ୍ତି, ତ ତାଙ୍କ ଘରୁ ସେ ଶାଗ, ସେ ମାଉସୀ ଶାଗ ତୋଳିକି ଦେଉଛନ୍ତି, ପୁରା ଫ୍ରେଶ୍ ଶାଗ। ତ ମାନେ ଏଇଗୁଡ଼ା ମୁଁ ସେଦିନ ମାର୍କେଟରେ, ଆମର ଏଇଠି କାଳିପଦା ମାର୍କେଟରେ କିଣିଲି ୟାକୁ 50 ଟଙ୍କା ଲେଖା କେଜି କହିଲା। ତ କିନ୍ତୁ ଏଇଠି ୟାଙ୍କର ବିକ୍ରି କରୁଛନ୍ତି ଏ 15 ଟଙ୍କା, 18 ଟଙ୍କା ଏଇଭଳିଆ କେଜିରେ ବିକ୍ରି କରୁଛନ୍ତି। ତାପରେ ବେପାରୀ ନେଇକି 30 ଟଙ୍କା ଇଏ କରିକି ବିକ୍ରି କରୁଛନ୍ତି। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ମୁଁ ଏବେ ଅଛି ମାନେ କ'ଣ କେଉଁଠି, ଜଳେଶ୍ୱର ଯେଉଁ ନଈ ପାଖରେ, ପାଳ ସାଇଡ଼୍ରେ, ଯେଉଁଠି ସବୁ ପରିବା ସବୁ ଚାଷ ହୁଏ। ତ ମୁଁ ଆଉ ଆମର ଯେଉଁ ଘରର ଓନର୍ ଯିଏ, ସିଏ ଆସିଥିଲେ 2 ଜଣ, ମାନେ ତାଙ୍କର କ'ଣ କାମ ଥିଲା। ତାପରେ ତାଙ୍କର ଏଇଠି ଗୋଟେ ବାଡ଼ି ଅଛି, ଯେଉଁଟାକି ଜଣେ ଲୋକ ସେଥିରେ ଚାଷବାସ କରନ୍ତି। ତ ସେ ଲୋକ ପାଖକୁ ଆସିଥିଲେ। ତ ସେ ଲୋକ ତ ନାହାନ୍ତି, ତାଙ୍କ ମିସେସ୍ ଅଛନ୍ତି। ତାଙ୍କୁ ଆସିକି ଦେଖା କଲା ବେଳକୁ ସିଏ ଶାଗ ତୋଳୁଛନ୍ତି, ଆମ ପାଇଁ ଶାଗ ନେଇକି ଯିବୁ। ତ ଏଇଠି ଶାଗ ତୋଳା ହେଉଛି, ଖୁସୁଳା ଶାଗ। ସେପଟେ ସେ ମଉସା ତୋଳୁଛନ୍ତି, ଏପଟ ସାଇଡ଼୍ରେ ସେ ମାଉସୀ ଯେଉଁ ତୋଳୁଛନ୍ତି। ଏଇଟା ବାଇଗଣ ଚାଷ ହେଇଛି ପୁରା ଏରିଆ, ବହୁତ ସାରା ଏରିଆ ପୁରା ବାଇଗଣ ଚାଷ ହେଇଛି। ଏଇଟା ମାନେ ଗଛ ଛୋଟ ଛୋଟ ହେଇଛି, କେଉଁଠି ଗୋଟେ ଗୋଟେ ଗଛରେ ଫୁଲ ବି ଆସିଲାନି। ମାନେ ଆଉ ଏଇଟା ବାହାରିବା ଟାଇମ୍ ହେଲେ ଆଉ ଗୋଟେ ବ୍ୟାଚ୍ର ବାଇଗଣ ଗଛ, ଯେଉଁଟାକି ବଡ଼ ବଡ଼ ଅଛି, ସେପଟେ ଏହାର ବ୍ୟାକ୍ ସାଇଡ଼୍ କି ଅଛି, ସେଇଟା ଦେଖାଯାଉନି। ତ ସେଇଟା ସରିବା ଟାଇମ୍ ହେଲେ ଇଏ ବାହାରିବ ଅଟୋମେଟିକ୍, ମାନେ ସେଇଭଳିଆ ଟାଇମ୍ରେ ଲଗାନ୍ତି। ଏଗୁଡ଼ା ସବୁ କାକୁଡ଼ି ଗଛ, ଏଇଟା ବି ସେଇଭଳିଆ। ଏଇଟା ସେକେଣ୍ଡ ବ୍ୟାଚ୍ କାକୁଡ଼ି ଗଛ ଲାଗିଛି। ଫାର୍ଷ୍ଟ ବ୍ୟାଚ୍ ଏବେ କାକୁଡ଼ି ତୋଳିକି ମାର୍କେଟ ଯାଉଛି। ଏ ପଛପଟ ସାଇଡ଼୍ରେ ସବୁ ଫାର୍ଷ୍ଟ ବ୍ୟାଚ୍ର କାକୁଡ଼ି ଗଛ। ଏଇଟା ସେଇ ବାଇଗଣ ଗଛ। ଏଇଟା ଆଉ ଗୋଟେ ସାଇଡ଼୍ର ବାଡ଼ି ଜଣଙ୍କର। ମୁଁ ଏଇଠି ଆସିଥିଲି, ଏଇଠି ବୁଲିକି ଦେଖୁଥିଲି। ବହୁତ ସାରା ନାଡ଼ୁକା ହେଇଛି ଆରପଟ ସାଇଡ଼୍ରେ, ନାଡ଼ୁକା ବି ତୋଳିକି ବହୁତ ସାରା ଖାଇଲି। ଏଇଟା କାକୁଡ଼ି ଗଛ, ଏବେ କାକୁଡ଼ି ଧରିଲାନି। ମାନେ କାକୁଡ଼ି ତା ମୂଳ, ମାନେ ମାଟି ଓଲଟଉଛନ୍ତି, କୋଦାଳ ଧରିକି ମାଟି ଓଲଟଉଛନ୍ତି। ମାନେ ସମସ୍ତେ ଏଠି ଜଣେ ସ୍ତ୍ରୀ ଲୋକ ବି କାମ କରୁଛନ୍ତି। ମାନେ ଯିଏ ଯାହା ବାଡ଼ିରେ, ତାଙ୍କର ମଜୁରୀ କରିବାର ନାହିଁ, ତ ଯିଏ ଯାହା ବାଡ଼ିରେ ନିଜେ ନିଜେ କାମ କରିକି ଇଏ କରୁଛନ୍ତି। ଏଠି ସେ ମାଉସୀ ଜଣେ ଛିଡ଼ା ହେଇଛନ୍ତି, ଆମେ ତାଙ୍କରି ପାଖକୁ ଆସିଥିଲୁ। ତ ସିଏ ଆମକୁ ଶାଗ ଫାଗ ମାନେ ତୋଳିକି, ସେପଟେ ଦେଖିଥିବେ, ଫାଷ୍ଟ ଶାଗ ତୋଳିକି ଆମକୁ ଦେଉଥିଲେ। ତ ଏଠି ସିଏ ଆସିକି ପୁଣି ତାଙ୍କର ଯେଉଁ ବାଇଗଣ ବାଡ଼ି, ତାକୁ ମାଟି ଉଲଟଉଛନ୍ତି। ବାଇଗଣ ବାଡ଼ି ମାଟି ଉଲଟେଇଲା ପରେ ସେଥିରେ ପାଣି ଭର୍ତ୍ତି କରିବେ। ପାଣି ଭର୍ତ୍ତି କରିକି ସାର ପଡ଼ିବ, ନହେଲେ ଗଛ ଭଲ ହେବନି। ଏଇଠି ବାଇଗଣ ଗଛ ହେଇଛି ବହୁତ ସାରା, ପୁରା ଛୋଟ ଛୋଟ ବାଇଗଣ ଗଛଟା, ପୁରା ଥାର୍ଡ଼ ବ୍ୟାଚ୍ ଗଛ ଇଏ। ଏଇ ଯେଉଁ ଶାଗ ଗଛ ଦେଖାଯାଉଛି, ଏହା ମଝିରେ ବି ବହୁତ ସାରା ବାଇଗଣ ଗଛ ହେଇଛି। ମାନେ ସିଏ, ମୁଁ ତାଙ୍କୁ ପଚାରୁଥିଲି, କହିଲେ ଏଇ ବାଇଗଣ ଗଛ ଗୁଡ଼ା ମାନେ କ'ଣ ହେଇଛି, ଏ ଶାଗ ଗଛ ଏଇ 2 3 ଦିନ ଭିତରେ ଶାଗକୁ ସାରି ଦିଆହେବ। ସାରିଲା ପରେ ସେ ବାଇଗଣ ଗଛକୁ ପୁଣି ତାକୁ ମାଟି ଓଲଟେଇକି ସେ ବାଇଗଣ ଗଛରେ ପୁଣି ସାର ଦେଇକି ପାଣି ଭର୍ତ୍ତି କରାଯିବ। ତ ସେଥିପାଇଁ ଏଇଟା ପୁରା ଲଗା କଷି ହେଇଛି। ମୁଁ ଜାଣି ତ ସାର ପାରୁନାହାନ୍ତି ସରିଯିବ 2 3 ଦିନ ଭିତରେ। ଶାଗ ସରିଲା ପରେ ନା, ସେଇଥିରେ ଗୋଟେ ବାଇଗଣ ଗୋଟେ ଗଛ ଗଛରେ ସାର ହେଇଥିବ, ଦେଲେ ସିଏ ଗଛ ସେରକ ବଢ଼ିଲା। ହବ। ସିଏ ବି ବାଇଗଣ ଧରିବା ଟାଇମ୍, ମାନେ ତା ପୂର୍ବରୁ ଯେଉଁ ଗଛ, ସିଏ ସରିବା ଟାଇମ୍ ହେଲେ ଇଏ ଧରିବା ଟାଇମ୍, ୟାର ଏଥିରେ ବାଇଗଣ ଧରିବା ଟାଇମ୍ ହେଇଯିବ। ତ ଏମିତି କରିକି ମାନେ ଲୋକ ପରିବା ଚାଷ ଏଇଠି କରୁଛନ୍ତି। ମାନେ କାକୁଡ଼ି ଦେଉଛନ୍ତି 22 ଟଙ୍କା, 24 ଟଙ୍କା ଏମିତି ରେଟ୍ରେ ଦେଉଛନ୍ତି। କିନ୍ତୁ ମାନେ ଏମାନେ ଚାଷ କରୁଛନ୍ତି, ହଳ କରୁଛନ୍ତି, ସାର ଔଷଧ ଖର୍ଚ୍ଚ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, ତାପରେ ବି 22 ଟଙ୍କା, 23 ଟଙ୍କାରେ ବିକ୍ରି କରୁଛନ୍ତି। ତ ବେପାରୀ ୟାଙ୍କଠୁ ନେଇକି ଯାଉଛନ୍ତି 22 23 ଟଙ୍କାରେ, ସିଏ ମାର୍କେଟରେ ବିକୁଛନ୍ତି 40 ଟଙ୍କା, 45 ଟଙ୍କା କେଜି କାକୁଡ଼ି ବିକ୍ରି କରୁଛନ୍ତି। ମାନେ ଯେଉଁମାନେ ୟାଙ୍କଠୁ ନେଉଛନ୍ତି, ତାଙ୍କର କିଛି ଇନଭେଷ୍ଟ ନାହିଁ, କେବଳ ପଇସା ଇନଭେଷ୍ଟ କଲେ। ୟାଙ୍କର ପରିଶ୍ରମ ଗଲା, ପଇସା ଇନଭେଷ୍ଟ ହେଲା, ସବୁ କିଛି କରିକି ବି ୟାଙ୍କର ପ୍ରଫିଟ୍ ବେଶୀ ନାହିଁ। ଏଇଠି ଆମର ଯେଉଁ ଘର ଓନର୍, ଯେଉଁ ମଉସା, ସିଏ ବସିକି ଶାଗ ତୋଳୁଛନ୍ତି। ମାନେ ଶାଗ ଏମିତି ତୋଳା ହେଉନି, ସିଏ ମଉସା ଜାଣିନାହାନ୍ତି। ତ ସିଏ ଗୋଟେ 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 କରିକି ବସିକି ଶାଗ ତୋଳୁଛନ୍ତି। ତ ଶାଗ ଏମିତି ଗୋଟେ ଗୋଟେ ବସିକି ତୋଳିଲେ ଗୋଟେ ଦିନ ଲାଗିଯିବ ବି, ଆପଣ ଗୋଟେ ବଣ୍ଡଲ ବନେଇ ପାରିବେନି। ତ ତାଙ୍କୁ ଜଣା ନାହିଁ, ତ ସେଥିପାଇଁ ସେ ବସିକି ତୋଳୁଛନ୍ତି ଗୋଟେ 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 କରିକି, ଭଲ ଭଲ ବାଛିକି। ଏଇଟା ଆମେ ଯାଉଥିଲୁ ଘରକୁ, ମାନେ ଆରପଟ ସାଇଡ଼୍, ସେଠି କାକୁଡ଼ି, ସେ ମାଉସୀ କହିଲେ ଯେ କାକୁଡ଼ି ହେଇଛି, ତ କାକୁଡ଼ି ଆଣିବାକୁ। ତ ଏଇଠି ସାଇଡ଼୍ରେ ଜଣଙ୍କର କଲରା ବାଡ଼ି ହେଇଛି, ବହୁତ ସାରା କଲରା ହେଇଛି। ଦେଖି ଦେଖିକା ମୁଁ ଯାଉଥିଲି, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ଏଇଟା ତାଙ୍କର ନୁହେଁ, ଏଇଟା ଆଉ କାହା ବାଡ଼ି, ମୋତେ ବି ତ ଜଣା ନାହିଁ। କିନ୍ତୁ କଲରା, ବହୁତ ସାରା କଲରା ହେଇଛି ଏଇଠି ବାଡ଼ିରେ, ମାନେ ଯେଉଁ ଛୋଟ ଛୋଟ କଲରା, ସଲରା ନୁହେଁ, ସଲରାଟା ତ ବଡ଼ଟା, ଏଇଟା ଛୋଟ କଲରା। ଫାଇନାଲି ଏଠି କାକୁଡ଼ି ବାଡ଼ିରେ ପହଞ୍ଚିଲେ। ଏଇଟା ମାନେ ତାଙ୍କର ସେକେଣ୍ଡ ଫେଜ୍ କାକୁଡ଼ି ବାଡ଼ି, ନାଇଁ ନାଇଁ, ସରି, ଏଇଟା ତାଙ୍କର ଫାଷ୍ଟ ଫେଜ୍ କାକୁଡ଼ି ବାଡ଼ି, ଯେଉଁଟାକି ଅଲରେଡ଼ି କାକୁଡ଼ି ସରିବା ଟାଇମ୍ ଆସିଲାନି। ଏଇଥିରେ ତାଙ୍କର ଆଉ ଗୋଟେ ସେକେଣ୍ଡ ଫେଜ୍ ଲାଗିଛି, ଯେଉଁଥିରେ ସେଠି ସେ ମାଉସୀ କୋଦାଳ ଧରିକି ମାଟି ଓଲଟଉଥିଲେ। ସେଇଟା ତାଙ୍କର ସେକେଣ୍ଡ ଫେଜ୍ କାକୁଡ଼ି, ମାନେ ଏଇଟା ପୁରା ସରିବା ଟାଇମ୍ ହେଲେ ସେଥିରେ କାକୁଡ଼ି ବାହାରିବ। ତ ଏମିତି କରିକି ହିସାବରେ ନ ଲଗେଇଲେ ବି ଏକା ଟାଇମ୍ରେ ସବୁ ବାହାରିଲେ ତ ବିକ୍ରି କେଉଁଠୁ ବିକ୍ରି କରିବେ, ଆଣିବେ? ତ ସେଥିପାଇଁ ଏମିତି ଫେଜ୍ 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 କରିକି ଲଗେଇବାକୁ ପଡ଼େ ତାଙ୍କୁ ବି। ତ କାକୁଡ଼ି ତୋଳୁଛନ୍ତି ଆମ ପାଇଁ ବହୁତ ସାରା। ମୁଁ ଗୋଟେ ଛୋଟଟେ କଷି କାକୁଡ଼ି, ପୁରା ଫ୍ରେଶ୍ କାକୁଡ଼ି ଗୋଟେ ତୋଳିଲି, ତୋଳିକି ଖାଇଲି, ବହୁତ ମିଠା ଲାଗିଲା। କାକୁଡ଼ିଟା ଖାଇବାକୁ ବହୁତ ଭଲ ଲାଗିଲା। ଏଠି ସେ ଖୋଜି ଖୋଜିକି, ମାଉସୀ କାକୁଡ଼ି ଖୋଜୁଛନ୍ତି, ଖୋଜି ଖୋଜିକି କାକୁଡ଼ି ତୋଳୁଛନ୍ତି। ମାନେ ଗଛ ବୁଢ଼ା ହେଇଗଲାନି ନା, ତ କାକୁଡ଼ି ଆଉ ନାହିଁ। ଏଇଟା ମାନେ ତାଙ୍କର ଫାଷ୍ଟ ଫେଜ୍ ଗଛ, ତ ଏଥିରେ ଆଉ ଗୋଟେ ଦୁଇ ଦିନ ତୋଳିଲା ପରେ କାକୁଡ଼ି ଆଉ ବାହାରିବନି ଏଇ ଗଛରେ, ମାନେ ସେ ମାଉସୀ ଯେଉଁ କହୁଥିଲେ। ତ ଇଏ ମାଉସୀ କାକୁଡ଼ି ତୋଳୁଛନ୍ତି ଭିତରେ, ମାନେ କାକୁଡ଼ି ଗଛ ଭିତରେ ବସି ଦେହ ହାତ ଗୋଡ଼ ହାତ ପୁରା କୁଣ୍ଡେଇବ, କାହିଁକିନା ତା ଦେହରେ ପୁରା ଏମିତି ଆଉଁଶ ଆଉଁଶ, ମାନେ ଯେଉଁ ଛୋଟ ଛୋଟ ଚୁଟି ଟାଇପ୍ରେ ଥାଏ ନା, ସେଗୁଡ଼ା ଲାଗିବ, ମାନେ ଦେହ ହାତ ପୁରା କୁଣ୍ଡେଇଲା ପରେ ଗିଦି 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 ଡାକିବ, କୁଣ୍ଡେଇଲା ଭଳିଆ ଲାଗେ। ତ ସେ ମାଉସୀ କହିଲେ, ତୁମେ ଭିତରକୁ ଯାଉନି, ମୁଁ ଏଇଠି ମୁଁ ଯାଉଛି, ଯାଇକି ତୋଳିକି ଆଣୁଛି, ତୁମେ ବାହାରେ ଛିଡ଼ା ହେଇଥାଅ, ବେଗ୍ ଦେଖାଅ, ମୁଁ ତୋଳିକି ଆଣିକି ଦେଉଛି। ପୁରା ଚାରିପଟେ ଜାଲ ଘେରା ହେଇଛି, କାହିଁକିନା ୟାଙ୍କର ବି ଏଠି ମାଙ୍କଡ଼, ବହୁତ ସାରା ମାଙ୍କଡ଼। ତ ଏଇଟା ସେଇ କଲରା ବାଡ଼ିଟା। ଏଇଟା ମାନେ ଆମେ ଯେଉଁ ମେନ୍ ରୋଡ଼କୁ ଉଠିଲେ, ଏଇଟା ଆଉ ଗୋଟେ କଲରା ବାଡ଼ି ଆରପଟ ସାଇଡ଼୍ରେ। ତ କଲରା, ବହୁତ ସାରା କଲରା ହେଇଛି। ଆମର ଘରେ କଲରା ଲାଗିଲେ କିନ୍ତୁ ଏତେ କଲରା ହେବନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।